ଆମେ ମନ୍ଦିରକୁ ଆସେ, ଆମ କାମ ହେଲା ଆମେ ସେବା କରିଯିବା। ଆମେ ହଜାର ଭକ୍ତ ଦେଖୁଛି ସେଇଠି ସେ ଷ୍ଟଲରେ ସେ ମାତା ଜଗିଛି, ତାକୁ ଠିକରେ ବ୍ୟବହାର ଜଣା ନାହିଁ। ସେ ପ୍ରସାଦ ଦେଉଛି, ତାକୁ ଠିକରେ କହିବାର ଆସୁନି। କ'ଣ ଆଜି କୁପନ ନାହିଁ ଦେଉନି, ମନେ ମନେ କହିବା ଆମେ ମୁଣ୍ଡଟାକୁ କୁଣ୍ଡିଆ। ଆମେ ଅନ୍ୟର ଦୋଷ ଦେଖିକିରି ଭକ୍ତି ଭକ୍ତି ସବୁ ଛାଡ଼ିଦେବା। ଆଉ ମୁଁ ତ ମନ୍ଦିର ଯିବିନି, ଆଉ ମୁଁ ଜପ କରିବିନି। ଥାଉ ସେ ଜପ, ଥାଉ ସେ କୃଷ୍ଣ, ଥାଉ ସେ ଈଶ୍ୱର, ଆଉ ଯିବିନି। ଆପଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଅନ୍ୟର ଦୋଷଟା ଆମକୁ କିଛି କ୍ଷତି କରିପାରିବନି। ସେ ଏବେ ମୁଁ ଦେଖିଲି ମୋ ସାମ୍ନାରେ କିଏ ଗୋଟେ ଦୋଷ କରୁଛି, ପୁରା ଦେଖାଯାଉଛି ସେ ଭକ୍ତଟା ତା'ର ଭକ୍ତ ଆଚରଣ କରୁନି, କିଛି ଅଭକ୍ତ ଭଳି ଆଚରଣ କରୁଛି, ଗୋଟେ ଭୌତିକବାଦୀ ଭଳିଆ। ମୁଁ ଦେଖିଲି ମୋର କ'ଣ କ୍ଷତି ହେବ କୁହନ୍ତୁ, କିଛି କ୍ଷତି ହେବନି। କିନ୍ତୁ ତା'ଠୁ ବେଶୀ କ୍ଷତି ହେବ ମୋ ଭିତରେ ଥିବା ଅନର୍ଥ। ମୋ ଭିତରେ ତ କେତେ ଦୋଷ ଅଛି, ଯିଏକି ମୋତେ ସବୁବେଳେ ମାରୁଛି। ମୋ ଭିତରେ ହଜାରେ କାମନା, ହଜାରେ ବାସନା, ହଜାରେ ଇନ୍ଦ୍ରିୟ ତୃପ୍ତିର ଲାଳସା ଅଛି। ମୁଁ ଅନ୍ୟ ଜଣଙ୍କର ଦୋଷ ଦେଖିକିରି ତାକୁ ଅନେଇ ହୋଇଛି। ଦେଖୁନାହାନ୍ତି ପ୍ରଭୁଜୀ, ସେ ଭକ୍ତଟା ଠିକ୍ କାମ କରୁନି, ମୁଁ ହେଲେ ମନ୍ଦିର ଆଇବିନି। ସେ ଭକ୍ତ ଯାକ ସବୁ ଏତେ ଖରାପ ଜାଗ। ଆମର ଦୋଷଟା ଆମ ପାଇଁ ବେଶୀ କ୍ଷତିକାରକ, ଏଇଟା ଆମେ ଭୁଲି ଯାଉଛେ। କିନ୍ତୁ ସେ ଭକ୍ତର ଦୋଷଟାକୁ ଦେଖୁଛେ ପୁରା ଆଖି ପକେଇ ପକେଇ, କ'ଣ ଠିକରେ ଦେଖାଗଲା ନା ନାହିଁ। ଆହୁରି କିଏ ବୈଦ ହଳିରେ ଦେଖିବେ ତାଙ୍କ ଦୁଇଟା କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ମୋ କ'ଣ ରେ ପୁରା ଆମେ ବିଚଳିତ ହୋଇଯାଉଛେ। ମାନେ କ'ଣ ଅନ୍ୟର ଦୋଷ ଦେଖିଲେ ଆମେ ବିଚଳିତ ହେବାର କାରଣ କ'ଣ? କୁହାଯାଉଛି ଆମକୁ ଯଦି କାହାର ଦୋଷଟା ଦେଖାଯାଉଛି, ସେଇଟା ତାର ଦୋଷ ନୁହଁ, ସିଏ ହେଉଛି ଗୋଟେ ଦର୍ପଣ। ଆମେ ଆମକୁ ଦେଖିଲେ ଆମର ମୁହଁଟାର ଯେଉଁ କଳଙ୍କଟା ଆମକୁ ସେ ଦର୍ପଣ ମାଧ୍ୟମରେ ଦେଖାଯାଉଛି, ଏଇଟା ରୂପ ଗୋସ୍ୱାମୀ କହୁଛନ୍ତି। ଆଚାର୍ଯ୍ୟମାନେ କହୁଛନ୍ତି ଅନ୍ୟର କେତେ ନା ଦୋଷ ଅଛି, ଆମକୁ ପାର୍ଟିକୁଲାର ସେଇ ଦୋଷଟି କାହିଁକି ଦେଖାଯାଉଛି? କାରଣ ସେଇ ଦୋଷଟା ଆମକୁ ଦେଖାଗଲା, ସେ ଦୋଷ ଆମ ଭିତରେ ଅଛି। ଆମେ ଏମିତି ଅନେଇଲେ ଦର୍ପଣ ମୋର ଦାଗ ଲାଗିଛି, ହୁଡ଼ି ତାର ଦାଗଟା ଅଛି, ତାର ଦାଗ ଅଛି, ଦେଖ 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 ଦାଗ ଅଛି, ତାର ଦାଗ ନାହିଁ, ଆମ ଦାଗଟା ତା ଭିତରେ ଦେଖାଗଲା। ମିନ୍ସ ଦୋଷଟା କେଉଁଠି ଅଛି କୁହନ୍ତୁ, କେଉଁଠି ଅଛି ଦୋଷଟା? ମୋ ପାଖରେ ଅଛି, ସେଥିପାଇଁ ତାଙ୍କ ପାଖରେ ଦେଖାଯାଉଛି। ସେଥିପାଇଁ ଅନ୍ୟର ଦୋଷକୁ ଦେଖି କେବେ ଡିଷ୍ଟର୍ବ ହେବେନି ଆଜ୍ଞା। ଏଇଠିକି ଆପଣମାନେ ଆସୁଛନ୍ତି, ଆପଣଙ୍କର ଗୋଲ୍ ଫିକ୍ସ କରନ୍ତୁ। ମୁଁ କାହିଁକି ଆସୁଛି? ମୁଁ ଯେବେ ଇସ୍କନକୁ ଆସିବା ପାଇଁ ସ୍ଥିର କଲି, ମୁଁ କେଉଁ ଭାବନା ନେଇକି ଆସିଥିଲି? ଆପଣ ସେଇ ଭାବନାରେ ଆପଣମାନଙ୍କୁ ରହିବାର ଅଛି ସବୁବେଳେ, ପ୍ରତିଦିନ। ଯଦି ଟିକେ ଏପଟ ସେପଟ ହେଲେ ନଜର ହଟି ତ ଦୁର୍ଘଟଣା ଘଟି, ନଜର ଯଦି ହଟେଇଲ ଦୁର୍ଘଟଣା ଘଟିବ।